ଏ ଫଟୋ ମାନଙ୍କୁ ଚିହ୍ନନ୍ତୁ। ଏ ନାୟକ ଜଣକ କିଏ ଅଛନ୍ତି? ହିରୋ। ये ଅରିନ୍ଦମ ନା ଅରିନ୍ଦମ ନୁହଁ। କିଏ ଅଛନ୍ତି? ସେଇ କୁହନ୍ତୁ। ଆପଣଙ୍କୁ 5ଟି ଫଟୋ ଦେଖାଯିବ। ଆପଣ କିଛି ଉତ୍ତର ଦେଇଦେଲେ ଆପଣ ଗୋଟେ ଜୋତା ଗିଫ୍ଟ। ବାବୁସାନ କିଏ ବାବୁସାନ? ଆପଣ କଣ ଲାଗୁଛି? ବାବୁସାନ ଆପଣ କଣ ଲାଗୁଛି? ମିର୍ଜା ସାର୍ ଭିଡ଼ିଓ ଅଛନ୍ତି। ଆଚ୍ଛା ଆକୁ ଚିହ୍ନିଲେ କିଏ ଅଛନ୍ତି? ନାୟିକା ଜଣକ କିଏ ଅଛନ୍ତି? ये अर्चिता ଅର୍ଚ୍ଚିତା ଅଛି। अर्चिता ଅର୍ଚ୍ଚିତା ଆପଣ କଣ ଲାଗୁଛି? ଅର୍ଚ୍ଚିତା। 100 ଜଣ ଚିହ୍ନିଲେ ଏ ନାୟକ ଜଣକ କିଏ ଅଛନ୍ତି? देखो ना ଫ୍ରଣ୍ଟ ସାମନାରୁ ଫ୍ରଣ୍ଟ स्वराज ଭଲରେ ଚିହ୍ନନ୍ତୁ। स्कैन कर दे ना भाई ये अम्लान ଅମ୍ଳାନ ନାଇଁ ଅମ୍ଳାନ ନୁହଁ। स्वराज ତ ସାଙ୍ଗମାନେ ଆପଣ ଜଲ୍ଦି ଜଲ୍ଦି କମେଣ୍ଟ କରି କୁହନ୍ତୁ ଏ ନାୟକ ଜଣ କିଏ ଅଛନ୍ତି? ଜଲ୍ଦି ଜଲ୍ଦି କମେଣ୍ଟ କରି କୁହନ୍ତୁ। ତାଙ୍କୁ ଚିହ୍ନିଲେ ଏ ନାୟିକା ଜଣ କିଏ ଅଛନ୍ତି? ये वर्षा ହାଁ वर्षा ବର୍ଷା। ଆପଣଙ୍କୁ କଣ ଲାଗୁଛି? ଯାହାହେଲେ ଗୋଟେ କହୁନି ଠିକ ଲାଗିବ ଆପଣ ବର୍ଷା ତ କହିଲି ଇଏ ହେଇ ଅର୍ଚିତା ମୁଁ ବର୍ଷା ନୁହଁ ଅର୍ଚିତା ଭଲରେ କୁହନ୍ତୁ। ହଁ ଅର୍ଚିତା ହେଁ ଅର୍ଚିତା ତାହେଲେ ସେଇଟା ତାହେଲେ କିଏ ଥିଲା? ସିଏ ବି ଅର୍ଚିତା ଇଏ କେମିତି? ହଁ ଏକା ଇଏ ତା ପିଲା ବେଳେ ଫଟୋ ଅର୍ଚିତା ଅର୍ଚ୍ଚିତା ନା ଅର୍ଚ୍ଚିତା ନୁହଁ। ଅର୍ଚିତା ତ ଅର୍ଚ୍ଚିତା ନୁହଁ। ଅର୍ଚିତା ନା ସେଟା ଭୁଲ। ଆପଣଙ୍କୁ କଣ ଲାଗୁଛି? ମତେ ଲାଗୁନି ମାନେ କଣ ମାନେ କିଏ ଲାଗୁଛି? କିଏ ହେଇଥିବ? ଆଚ୍ଛା ଆଚ୍ଛା ଠିକ ଅଛି ଭାଇ ଆପଣ ସାଙ୍ଗମାନେ ଜଲ୍ଦି ଜଲ୍ଦି କମେଣ୍ଟ କରି କୁହନ୍ତୁ ଇଏ କିଏ ଅଛନ୍ତି? ତାଙ୍କୁ ଚିହ୍ନିଲେ स्वराज ଏ ନାୟକ ଜଣ କିଏ ଅଛନ୍ତି? ହିରୋ। स्वराज ସ୍ୱରାଜ ନା ଦେଖାଉଛି ହରଫୋନ ନାୟକ ନାଇଁ ନାଇଁ ହରଫୋନ ନାୟକ ନୁହଁ। ନାଇଁ ନାଇଁ ये आपको हम चिन्हनु हैं ये कोई सीरियल करना थी ये है ना ହିରୋ ନା ଫିଲ୍ମ ହିରୋ ये किसी ଫିଲ୍ମ न ହିରୋ। ये कहीं न ତ ସାଙ୍ଗମାନେ ଆପଣ ଜଲ୍ଦି କରି କୁହନ୍ତୁ କିଏ ଅଛନ୍ତି? ये ଯୋଉମାନେ ଚିହ୍ନି कहीं ପାରୁଛନ୍ତି। न ये कहीं न ନାଇଁ ହିରୋ ଅଛନ୍ତି। ना ये कोई हीरो ये सिद्धांत ସିଦ୍ଧାନ୍ତ ନା ସିଦ୍ଧାନ୍ତ ନୁହଁ। सिद्धांत मोहम्मद ତ କଣ କହିବେ ଆମ ସାଙ୍ଗମାନଙ୍କୁ? कही କଣ କହିବେ? करी ହଁ ଆମ ଚ୍ୟାନେଲ କୁ ଲାଇକ୍ କମେଣ୍ଟ ସବସ୍କ୍ରାଇବ କରନ୍ତୁ।